ହଁ ତୁ ଗୁରା କର ବାହାରିଲ। ଆମେ ତ ଲଗଉଛୁ କାହିଁ ଗୁରା ହଉନୁ। ତୁ କୋଉ ସାବୁନ ଲଗଉଛୁ? ଡିଟେଲ ସାବୁନ। ଆଉ କୋଉ ସାମ୍ପୁ ଲଗଉଛୁ? ଆଉ ଗୋଟେ ସାବୁନ ଲଗଉଛୁ। କି ସାବୁନ? କଲର ସାବୁନ। ଆଉ ଆମେ ତ କଲର ସାବୁନ ଲଗଉଛୁ କାହିଁ ଗୁରା ହଉନୁ। ସେଇ ଧଳା ସାବୁନ ଲକ୍ସ ନା ଲକ୍ସ ଡୋଭ ଆମେ ତ ସେଇ ସବୁ ସାବୁନ ଲଗଉଛୁ। ଆଉ ସାମ୍ପୁ କି ସାମ୍ପୁ ଲଗଉଛ? ଏଇ ରମ କଲର ଏଇ ଯୋଉ ଲିମ୍ବ ସାମ୍ପୁ। ଆଚ୍ଛା ଆଉ କୋଉ ସାମ୍ପୁ? ଆଉ ଭଲ ସାମ୍ପୁ। ଆମେ ତ ଭଲ ସାମ୍ପୁ ବି ଲଗଉଛୁ କାହିଁ ଗୁରା ହଉନୁ ତମ ଭଳିଆ। ଆଉ ଏଇଠି ଆପଣ ଦେଖିପାରୁଥିବେ